ଦୀର୍ଘଦିନ ପରେ ଅନୁଷ୍ଠିତ ହୋଇଥିବା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ସମ୍ପନ୍ନ ହୋଇଛି। 25 ବର୍ଷ ପରେ ଦୁର୍ଲଭ ଯୋଦ୍ଧା ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ସକାଳ 9:30ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନାଗାର୍ଜୁନ ବେଶ ସମ୍ପନ୍ନ କରାଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ମାତ୍ର ବିଳମ୍ବରେ ଆରମ୍ଭ ହୋଇଥିଲା ପ୍ରଭୁଙ୍କର ବେଶ ନୀତି। ଭୋର 4:45ରୁ ଶ୍ରୀଜୀଉଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲେ ହେଁ ନାଗାର୍ଜୁନ ବେଶ ସକାଳ 7:00ରେ ଆରମ୍ଭ ହୋଇଥିଲା। ଭଣ୍ଡାର ମେକାପ, ଖୁଣ୍ଟିଆ ସେବାତ ଓ ସିଙ୍ଘାରୀ ସେବାତଙ୍କ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଆଜି ବିଳମ୍ବ ହୋଇଛି। ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟା ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ତେବେ ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଛି। ସେପଟେ ନାଗାର୍ଜୁନ ବେଶ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମରିଚକୁଟ ଛକରୁ ଶ୍ରୀମନ୍ଦିର ବଡ଼ଦାଣ୍ଡରେ 144 ଧାରା ଜାରି ହୋଇଛି। ଏହି ସମୟରେ ପତିତପାବନ ଦର୍ଶନଙ୍କୁ ମଧ୍ୟ ବାରଣ କରାଯାଇଛି। ରାତି 2:00ରୁ ବେଶ ଓଲାଗିଯାଏ 144 ଧାରା ବଳବତ୍ତର ରହିବ। ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମାତ୍ର ଦୁର୍ଲଭ ବେଶ ସତେ ଯେମିତି ଦୁର୍ଲଭ ହୋଇଯାଇଛି। ଦୀର୍ଘ 25 ବର୍ଷ ପରେ ମହାବାହୁଙ୍କ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।